ହ୍ୟାଲୋ ଫ୍ରେଣ୍ଡସ୍, ଟେନ୍ସର ଏକ ନୂଆ ଲେସନ୍କୁ ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଡିଟେଲ୍ସ ଭାବରେ ଜାଣିବା। ଏହା ହେଉଛି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସର ସେକେଣ୍ଡ ପାର୍ଟ। କେହି କେହି ଏହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲିକି ମଧ୍ୟ କହିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଥିରେ ଥିବା ବାକ୍ୟଗୁଡ଼ିକୁ ଆମେ କିପରି ଚିହ୍ନଟ କରିବା? ଯେଉଁ ବାକ୍ୟଟି ଆପଣ ପଢ଼ୁଥିବେ, ଯଦି ସେ କ୍ଷେତ୍ରରେ ମୁଖ୍ୟ କ୍ରିୟା ସହିତ ବା ମେନ୍ ଭର୍ବ ସହିତ ଉଛି, ଉଛ, ଉଛନ୍ତି, ଉଛୁର ପ୍ରୟୋଗ ହୋଇଥାଏ, ତେବେ ତାହା ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗୋଟିଏ ସେଣ୍ଟେନ୍ସ। ଉଦାହରଣକୁ ଲକ୍ଷ୍ୟ କରନ୍ତୁ, ମୁଁ ଯାଉଛି। ଏଠାରେ ଯିବା ମୁଖ୍ୟ କ୍ରିୟା, ତା ସହିତ ଉଛିର ଉଚ୍ଚାରଣ ଆସୁଅଛି ବା ଉଛିର ପ୍ରୟୋଗ ହୋଇଛି। ତେଣୁ ଏହା ଆପଣଙ୍କର ଗୋଟିଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ସେଣ୍ଟେନ୍ସ। ଦ୍ୱିତୀୟ ବାକ୍ୟ, ତୁମ୍ଭେ ଯାଉଛ। ଏଠାରେ ମୁଖ୍ୟ କ୍ରିୟା ସହିତ ଉଛର ଉଚ୍ଚାରଣ ଆସୁଛି। ସେହିପରି ସେମାନେ ଯାଉଛନ୍ତି। ମୁଖ୍ୟ କ୍ରିୟା ହେଉଛି ଏଠାରେ ଯିବା, ତା ସହିତ ଉଛନ୍ତିର ଉଚ୍ଚାରଣ ଆସୁଛି। ତେଣୁ ଏହା ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଗୋଟିଏ ସେଣ୍ଟେନ୍ସ। ଠିକ୍ ସେହିପରି ଆମ୍ଭେ ଯାଉଛୁ। ଯିବା ଏଠାରେ ମୁଖ୍ୟ କ୍ରିୟା ଏବଂ ତା ସହିତ ଉଛୁର ଉଚ୍ଚାରଣ ଆସିଛି। ଠିକ୍ ସେହିପରି ଅନ୍ୟ କ୍ରିୟାଗୁଡ଼ିକୁ ନେଇକି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ ଥିବା ସେଣ୍ଟେନ୍ସ ଗୁଡ଼ିକୁ କିପରି ଭାବରେ ବନାଯାଇଥାଏ ବା ସେଣ୍ଟେନ୍ସ ଗୁଡ଼ିକର ଷ୍ଟ୍ରକ୍ଚର କିପରି ଥାଏ। ପ୍ରଥମେ ଆସୁଛି ଆପଣଙ୍କର ଆଫିର୍ମେଟିଭ୍ ସେଣ୍ଟେନ୍ସ ବା ଅସ୍ତିସୂଚକ ବାକ୍ୟ ଗୁଡ଼ିକର ଷ୍ଟ୍ରକ୍ଚର ବା ଗଠନ। ଦେଖନ୍ତୁ, ଅସ୍ତିସୂଚକ ବାକ୍ୟ ଗୁଡ଼ିକରେ ପ୍ରଥମେ ଆପଣଙ୍କର ସବଜେକ୍ଟ ରହିଥାଏ, ତାପରେ helping verb is, am, are ରହିଥାଏ, ତାପରେ ଭର୍ବର ଫାଷ୍ଟ ଫର୍ମ ସହିତ ଆଇଏନ୍ଜି ଯୋଗ ହୁଏ ଏବଂ ଅବଜେକ୍ଟ ପାର୍ଟଟି ରହିଥାଏ। ସବଜେକ୍ଟ ବାକ୍ୟଟିରେ ଯିଏ କାର୍ଯ୍ୟଟି କରୁଛି, ତାହାକୁ ବୁଝେଇଥାଏ। Is, am, are helping verb କିଏ କାହା ପାଖରେ ବସିଥାଏ। ଦେଖନ୍ତୁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଅର୍ଥାତ୍ ହି, ସି, ଇଟ୍, କୌଣସି ନାମବାଚକ ବିଶେଷ୍ୟ, ରାମ, ହରି, ଏହି କ୍ଷେତ୍ରରେ ଆପଣଙ୍କର ଇଜ୍ର ବ୍ୟବହାର ହୋଇଥାଏ। ଫାଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର ସହିତ ବା ମୁଁ, ଯାହାକୁ ଆମେ ଇଂରାଜୀରେ I ବୋଲି କହିଥାଉ, ତା ପାଖରେ ଆମ୍ର ବ୍ୟବହାର ହୋଇଥାଏ ଏବଂ ଅନ୍ୟ ଯାହା ବି କିଛି ସବଜେକ୍ଟ ରହୁଛନ୍ତି, ଦେ, you, ଯାହା ବି ରହିଲେ, ସେମାନଙ୍କ ପାଇଁ ଆର୍ର ବ୍ୟବହାର ହେଇଥାଏ। ବର୍ତ୍ତମାନ ଦେଖିବା ଆମେ ଭର୍ବର ଫାଷ୍ଟ ଫର୍ମ। ଆପଣମାନେ ଜାଣିଥିବେ, do, did, Don, ଏଇଭଳି do ହେଉଛି ଫାଷ୍ଟ ଫର୍ମ। ତ ସେଇଟାକୁ ଆପଣଙ୍କର ଭର୍ବ ୱାନ୍ ବା ଭର୍ବର ଫାଷ୍ଟ ଫର୍ମ ବୋଲି କୁହାଯାଏ। ତାହା ସହିତ ଆଇଏନ୍ଜି ଯୋଗ ହୁଏ ବା ଡୁଇଂ ହୋଇଯାଏ ଏବଂ ଶେଷରେ ବାକ୍ୟରେ ଅବଜେକ୍ଟିଭ୍ ପାର୍ଟଟି ରହିଥାଏ। ଦେଖନ୍ତୁ, କିଛି ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ରାମ ଘରକୁ ଯାଉଅଛି। Ram is going home. ପ୍ରଥମେ ରାମ ଆପଣଙ୍କର ସବଜେକ୍ଟ ରହିଲା, ତାପରେ is, am, are helping verb ରହିଲା, ତାପରେ ଭର୍ବର ଫାଷ୍ଟ ଫର୍ମ ଗୋ, ତା ସହିତ ଆଇଏନ୍ଜି ଯୋଗ ହେଲା ଏବଂ ତାପରେ ହୋମ୍ ରହିଲା ଆପଣଙ୍କର ଅବଜେକ୍ଟ ପାର୍ଟଟି। ଏଇଠି ଲକ୍ଷ୍ୟ କରନ୍ତୁ ଦ୍ୱିତୀୟ ବାକ୍ୟକୁ, ମୁଁ ଖେଳୁଅଛି। I am playing. ଆମ୍ଭେ ହସୁଅଛୁ। ଏ କ୍ଷେତ୍ରରେ ଆର୍ର ବ୍ୟବହାର ହେଇଛି, ଯେହେତୁ ଏହା ଆପଣଙ୍କର ଅଦର ସବଜେକ୍ଟରେ ଯାଉଅଛି। We, ଦେ, ଏପରି କିଛି ହେଲେ ଆପଣଙ୍କର ଆର୍ର ବ୍ୟବହାର ହେଇଥାଏ। ଠିକ୍ ସେହିପରି ନେଗେଟିଭ୍ ସେଣ୍ଟେନ୍ସକୁ ଲକ୍ଷ୍ୟ କରନ୍ତୁ। ନେଗେଟିଭ୍ ସେଣ୍ଟେନ୍ସରେ ବି ଷ୍ଟ୍ରକ୍ଚର ଠିକ୍ ସେଇଆ, କେବଳ ଆପଣଙ୍କର ହେଲ୍ପିଂ ଭର୍ବ ପରେ ନଟ୍ର ବ୍ୟବହାର ହେଇଥାଏ। ସବଜେକ୍ଟ ପ୍ରଥମେ ରହିବ, ହେଲ୍ପିଂ ଭର୍ବ ତାପରେ ରହିବ, ତାପରେ not, ଭର୍ବରେ ଆଇଏନ୍ଜି ଯୋଗ ହେବ ଏବଂ ଅବଜେକ୍ଟ ପାର୍ଟଟି ରହିବ। ବାକ୍ୟକୁ ଲକ୍ଷ୍ୟ କରନ୍ତୁ, ରାମ ଘରକୁ ଯାଉଅଛି। ରାମ ସବଜେକ୍ଟ, is helping verb, ତା ସହିତ not ବ୍ୟବହାର ହେଲା, ତାପରେ ଭର୍ବରେ ଆଇଏନ୍ଜି ଯୋଗ ହେଲା ଏବଂ ଆପଣଙ୍କର ହୋମ୍ ଅବଜେକ୍ଟ ପାର୍ଟ ରହିଲା। ଠିକ୍ ସେହିପରି ମୁଁ ଖେଳୁ ନାହିଁ। I am not playing. ଆମ୍ଭେ ହସୁନାହୁଁ। We are not laughing. ଠିକ୍ ସେହିପରି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟକୁ ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ପ୍ରଶ୍ନବାଚକ ବାକ୍ୟରେ ପ୍ରଥମେ ଡବ୍ଲ୍ୟୁ ଏଚ୍ ଫ୍ୟାମିଲିର ୱାର୍ଡ଼ ଲାଗିଥାଏ, ତାପରେ is, am, are helping verb, ତାପରେ ସବଜେକ୍ଟ। ଯଦି ଆପଣଙ୍କର ସେହି କ୍ଷେତ୍ରରେ ପ୍ରଶ୍ନସୂଚକ ବାକ୍ୟରେ ନାହିଁର ବ୍ୟବହାର ହେଇଛି, ସେ କ୍ଷେତ୍ରରେ ନଟ୍ର ବ୍ୟବହାର ହେଇଥାଏ, ଅଦରୱାଇଜ୍ ନଟ୍ର ବ୍ୟବହାର ହେଇନଥାଏ। ତାପରେ ଆପଣଙ୍କର ଭର୍ବ ୱାନ୍ ସହିତ ଆଇଏନ୍ଜି ଯୋଗ ହେବ ଏବଂ ଅବଜେକ୍ଟ ପାର୍ଟଟି ରହିବ। ଏଇ ବାକ୍ୟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କେଉଁ କ୍ଷେତ୍ରରେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବ୍ୟବହାର ହେବ ଏବଂ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବ୍ୟବହାର ହେବ ନାହିଁ। ଯଦି ବାକ୍ୟରେ ଆପଣମାନେ ଉତ୍ତର ଦେଇପାରୁଛନ୍ତି ହଁ କିମ୍ବା ନାହିଁରେ, ତେବେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବ୍ୟବହାର ହେଇପାରିବ ନାହିଁ। ଯଦି ଆପଣଙ୍କୁ ପର୍ଟିକୁଲାର କୌଣସି ଆକ୍ଟିଭିଟିକୁ ବତେଇବାକୁ ପଡ଼ୁଛି, ତେବେ ସେ କ୍ଷେତ୍ରରେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବ୍ୟବହାର ହେବ। ଦେଖନ୍ତୁ, କ'ଣ ଆପଣ ଖେଳୁଛନ୍ତି କି? ସେ କ'ଣ ଉତ୍ତର ଦେବେ? ହଁ, ମୁଁ ଖେଳୁଛି ବା ନା, ମୁଁ ଖେଳୁନି। ତ ସେ କ୍ଷେତ୍ରରେ ଆପଣଙ୍କର କ'ଣ ପାଇଁ ଆପଣଙ୍କର ହ୍ୱାଟ୍ର ବ୍ୟବହାର ହେଇନାହିଁ? ତେଣୁ "Are you playing?" ଇଂରାଜୀ ସେଣ୍ଟେନ୍ସ। ପ୍ରଥମେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଏ କ୍ଷେତ୍ରରେ ବ୍ୟବହାର ହେବନି, ତେଣୁ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ରହିଲାନି। ତାପରେ ହେଲ୍ପିଂ ଭର୍ବ ରହିଲା, ତାପରେ ସବଜେକ୍ଟ ରହିଲା, ତାପରେ ଆପଣଙ୍କର ଭର୍ବରେ ଆଇଏନ୍ଜି ଯୋଗ ହେଲା। Not ଏଥିରେ ବ୍ୟବହାର ହେଇନି କାହିଁକି? ଯେହେତୁ ଏଥିରେ ନାହିଁର ବ୍ୟବହାର ଏଥିରେ ନାହିଁ। ତାପରେ ଆପଣଙ୍କର ଅବଜେକ୍ଟ ପାର୍ଟର ବ୍ୟବହାର ହେବ। ତାପରେ ଦେଖନ୍ତୁ, ଆପଣ କ'ଣ ଖେଳୁଛନ୍ତି? ପର୍ଟିକୁଲାରଲି ଆପଣଙ୍କୁ ବତେଇବାକୁ ପଡ଼ିବ ଯେ ମୁଁ କ୍ରିକେଟ୍ ଖେଳୁଛି କି ମୁଁ ଫୁଟବଲ୍ ଖେଳୁଛି। ସେ କ୍ଷେତ୍ରରେ "What are you playing?" ହ୍ୱାଟ୍ର ବ୍ୟବହାର ହେବ। କିନ୍ତୁ ଉପର ବାକ୍ୟରେ ଯଦି ଆପଣ ହଁ କିମ୍ବା ନାହିଁରେ ଉତ୍ତରଟି ଦେଇପାରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଡବ୍ଲ୍ୟୁ ଏଚ୍ ୱାର୍ଡ଼ର ବ୍ୟବହାର ହେବନି। ଠିକ୍ ସେହିପରି ପରବର୍ତ୍ତୀ ବାକ୍ୟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। କ'ଣ ରାମ ଘରକୁ ଯାଉଅଛି କି? Is Ram going to home? କ'ଣ ମୁଁ ଖେଳୁନାହିଁ କି? Am I not playing? ଠିକ୍ ସେହିପରି ଆମ୍ଭେ କ'ଣ ପାଇଁ ହସୁଛୁ? Why are we laughing? ସେ କେଉଁ ଖେଳ ଖେଳୁଛି? ସେ କେଉଁ ଖେଳ ଖେଳୁଛି? Which game is she playing? ଠିକ୍ ସେହିପରି ମା ତାକୁ କ'ଣ ପାଇଁ ରାଗୁଛନ୍ତି? Why is mom scolding him? ଠିକ୍ ସେହିପରି What are you thinking? କ'ଣ ଭାବୁଛ? ଏ କ୍ଷେତ୍ରରେ ଆପଣଙ୍କୁ ମୁଁ ଏଇଆ ଭାବୁଛି ଆପଣଙ୍କୁ ବତେଇବାକୁ ପଡ଼ୁଛି, ସେ କ୍ଷେତ୍ରରେ ଆପଣଙ୍କର ହ୍ୱାଟ୍ର ବ୍ୟବହାର ହେଇଛି। What are you thinking? ତ ଆଶା କରୁଛି ଲେସନ୍ଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟେନ୍ସର ଅନ୍ୟ ପାର୍ଟ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ରାଇଟ୍ ସାଇଡ଼୍ର I button, description ବକ୍ସର ଡେସ୍କ୍ରିପସନ୍ରେ କିମ୍ବା ଫାଷ୍ଟ କମେଣ୍ଟରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇପାରିବେ କିମ୍ବା ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଟେନ୍ସର ପ୍ଲେଲିଷ୍ଟରେ ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।